ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜି ଭିଡ଼ିଓ। ନିହାତି ଖୁସି ଖବର ପାଇବାର ଥିଲା, ବହୁତ ଦିନରୁ ଅପେକ୍ଷାର ଅନ୍ତ ଘଟିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କମିଟି ସବୁ ଷ୍ଟାଫ୍ମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କରିଛନ୍ତି। କେଉଁ କମିଟି ସବୁ ଷ୍ଟାଫ୍ କେତେ ବୃଦ୍ଧି ହୋଇଛି ଜାଣିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିଛନ୍ତି ହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଅକ୍ଟୋବର 2023ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଉପକୃତ ହୁଏ 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ପ୍ରୋତ୍ସାହନ ରାଶି ପାଇଁ ଅନୁରୋଧ କରିଥିଲେ। ମିଶନ ଶକ୍ତିର ଅଧୀନରେ 59,509 କମିଟି ସବୁ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଜୀବିକା ସହାୟିକା କାର୍ଯ୍ୟରତ କରୁଛନ୍ତି। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାମାନେ ମାସିକ 6,750 ଟଙ୍କାରୁ 10,750 ଟଙ୍କା ପାଇବେ। କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାସିକ 3,750 ଟଙ୍କା ପରିବର୍ତ୍ତେ ମୋଟ 6,250 ଟଙ୍କା ପାଇବେ। ସିଆର୍ପିସିଏମ୍ ମାନେ ଏବେ ମାସକୁ ମୋଟ 3,600 ଟଙ୍କା ପରିବର୍ତ୍ତେ 6,100 ଟଙ୍କା ପାଇବେ। ଏହି ବାବଦକୁ ରାଜ୍ୟ ସରକାର 96.51 କୋଟି ଅତିରିକ୍ତ ଅର୍ଥ ରାଶିର ବ୍ୟୟବରାଦ କରୁଛନ୍ତି। ଏହା ଥିଲା ଖୁସି ଖବର। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି। ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା ପାଉଥିଲେ 6,750, ପାଇବେ ଏବେ 10,750। କୃଷି ମିତ୍ର, ପ୍ରାଣୀ ମିତ୍ର 3,750 ପାଉଥିଲେ, 6,250 ପାଇବେ। ସିଆର୍ପିସିଏମ୍ 3,600 ପାଉଥିଲେ, 6,100 ପାଇବେ। 59,509 କମିଟି ସପୋର୍ଟ ଷ୍ଟାଫ୍ ହେବେ ଉପକୃତ। 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ।